ବନ୍ୟାରେ ଲୋକଙ୍କର ସାଥୀ ହେଲେ ସରପଞ୍ଚ। ରାଜ୍ୟରେ ଜାରି ରହିଥିବା ଲଗାଣ ବର୍ଷା ଫଳରେ ଏବଂ ଉପର ମୁଣ୍ଡରେ ସେହିଭଳି ମଧ୍ୟ ବର୍ଷାର ପରିମାଣ ବଢ଼ିବା ହେତୁ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବଢ଼ିଥିଲା। ସେଥି ନିମନ୍ତେ ହୀରାକୁଦରେ ଏବର୍ଷ ହୋଇଥିବା ଲଗାଣ ବର୍ଷା ହେତୁ 46ଟି ଗେଟ୍ ମଧ୍ୟ ଖୋଲିଥିଲା। ଗେଟ୍ ଖୋଲିବା ଫଳରେ ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଅନେକ ନଦୀରେ ବନ୍ୟା ମଧ୍ୟ ଆସିଥିଲା। ତେଣୁ ସେହିଭଳି ଦୟା ନଦୀରେ ବନ୍ୟା ଆସିବା ହେତୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଥିଲା। ତାହାରି ମଧ୍ୟରେ ଡେଲାଙ୍ଗ ବ୍ଲକ ଚାଇପୁର ପଞ୍ଚାୟତରେ ମଧ୍ୟ ବନ୍ୟା ପ୍ରଭାବିତ ହୋଇଥିଲା। ଅନେକ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ସେଠାକାର ସରପଞ୍ଚ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ସ୍ଥାନାନ୍ତରଣ କରିବା ସାଙ୍ଗକୁ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା କରିବା ସାଙ୍ଗକୁ ଲୋକମାନଙ୍କ ସାଙ୍ଗରେ ରହି ତାଙ୍କର ସୁଖ ଦୁଃଖ ବୁଝିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ।